ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆମେ କହିପାରିବା ଆଜି ବିଧାନସଭାରେ ପାରଳା ବିଧାୟକ କେ ନାରାୟଣ ସୌମ୍ୟଙ୍କ ପ୍ରସଙ୍ଗ ଉଠାଇଛନ୍ତି। ବିଧାନସଭାରେ ସରକାରଙ୍କ ସାମ୍ନାରେ ଆଣିଛନ୍ତି ସୌମ୍ୟଙ୍କ କେସ୍। କେ ନାରାୟଣଙ୍କ କହିବା କଥା ଯେ ପାରଳା ବା ଗଜପତି ଡିଷ୍ଟ୍ରିକ୍ଟ ଆମେ କହିପାରିବା ଗୋଟିଏ ଶାନ୍ତିପୂର୍ଣ୍ଣ ଜିଲ୍ଲା, ଯେଉଁଠାରେ ସୌମ୍ୟଙ୍କ କେସ୍କୁ ନେଇକି ବର୍ତ୍ତମାନ ଆମେ କହିପାରିବା ଗଜପତି ଡିଷ୍ଟ୍ରିକ୍ଟ ଉଠୁଛି ପଡ଼ୁଛି। ତେଣୁ ଏଥିପାଇଁ ସରକାର ଦାୟୀ ଆଉ ସରକାର ଏଥିରେ ସାମିଲ ରହିଛନ୍ତି, ଯାହା ବିସ୍ଫୋରକ ବୟାନ ଦେଇଛନ୍ତି ବିଧାୟକ କେ ନାରାୟଣ। ଯେଉଁ ଆମେ କହିପାରିବା ରକ୍ତଚନ୍ଦନ କାଠକୁ ନେଇକି କାଠ ମାଫିଆ କଥା ଉଠିଛି, ସେଥିରେ ସେ ଡିଏଫ୍ଙ୍କୁ ହିଁ ଆଙ୍ଗୁଳି ଉଠାଇଛନ୍ତି, କାହିଁକିନା ଡିଏଫ୍ଙ୍କର ବିନା ପରାମର୍ଶରେ ବିନା ଇଙ୍ଗିତରେ କିଛି ବି ହୋଇପାରିବ ନାହିଁ। ଏପରି ମଧ୍ୟ କହିଛନ୍ତି ଜଙ୍ଗଲରୁ ସାଧାରଣ କାଠଟିଏ କିଏ ଚୋରି କଲେ ମଧ୍ୟ ତାକୁ ଏଭଳିଆ ଦଣ୍ଡ ଦିଆଯାଇଥାଏ, କିନ୍ତୁ ଏଇଠି ରକ୍ତଚନ୍ଦନ ଭଳିଆ କାଠ ତ ସେଠି କାଠ ମାଫିଆ ସେଥିରେ ରହିଛନ୍ତି, ତ ସେ ଚୋରାଚାଲାଣ ଅଲଗା ଆମେ କହିପାରିବା ଅଲଗା ଷ୍ଟେଟ୍କୁ ହେଉଛି, ଓଡ଼ିଶାରୁ ଅଲଗା ରାଜ୍ୟକୁ ମଧ୍ୟ ଯାଉଛି, ଆନ୍ତଃରାଜ୍ୟ ଆମେ କହିପାରିବା, ତା ସହିତ ଅଲଗା ଜାଗାକୁ ମଧ୍ୟ ଯାହା ଟ୍ରାନ୍ସପୋର୍ଟ ହେଉଛି ସେ ବିଷୟରେ ବିନା ଡିଏଫ୍ଙ୍କ ଛଡ଼ା କାହା ଇଙ୍ଗିତରେ ହେଉଛି, ସବୁ କିଛି ଡିଏଫ୍ଙ୍କ ଇଙ୍ଗିତରେ ହେଉଛି। ଆଉ ଏ ପଇସା ସବୁ ଯାହା ଆମେ କହିପାରିବା ଯାଉଛି ମନ୍ତ୍ରୀଙ୍କ ପାଖକୁ, ମନ୍ତ୍ରୀ କହିଲେ ଆମେ କହିପାରିବା ବିକ୍ରମ ଆରଙ୍କ କଥା କହିବା, ଇଏ ବି ମଧ୍ୟ ସେଥିରେ ସାମିଲ ଅଛନ୍ତି, ଯାହା ବିଧାୟକ ବର୍ତ୍ତମାନ ବିସ୍ଫୋରକ ବୟାନ ଦେଇଛନ୍ତି, ସରକାର ଏଥିରେ ସାମିଲ ଅଛନ୍ତି ବୋଲି ବିଧାୟକ ମଧ୍ୟ କହିଛନ୍ତି। ବହୁତ ଶୀଘ୍ର ଏସବୁ କଥାର ମାନେ କ୍ଲାରିଟି ଆସିଲା ପରେ ନିଶ୍ଚିତ ଭାବରେ କେସ୍ କ୍ଲୋଜ୍ ହେଉ ଆଉ କେସ୍କୁ ଠିକ୍ ସମାଧାନ ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳୁ ବୋଲି କହିଛନ୍ତି ବିଧାୟକ। ସରକାର ହିଁ ଏସବୁ କଥାକୁ ଚାପି ଦେବାକୁ ଚାହୁଁଛନ୍ତି, ଯାହା ବିଧାୟକ ବୟାନ ଦେଇଛନ୍ତି। ତେଣୁ ବିଧାୟକଙ୍କର ଏହି ବୟାନ ପରେ କ'ଣ କରୁଛନ୍ତି ସରକାର ତାହା ହିଁ ଅପେକ୍ଷା। ସବୁଆଡ଼ୁ ସବୁ ପ୍ରସଙ୍ଗରୁ ବର୍ତ୍ତମାନ ଡିଏଫ୍ଙ୍କ ପ୍ରତି ନଜର ଆସିଥିଲା ବେଳେ କିନ୍ତୁ କ୍ରାଇମ୍ବ୍ରାଞ୍ଚ ବା ପ୍ରଶାସନ ଆମେ କହିପାରିବା ସେ ପ୍ରତି ଦୃଷ୍ଟିଦୃଶ ଦେଉନାହାନ୍ତି ବା ଦୃଷ୍ଟି ଆକର୍ଷ କରୁନାହାନ୍ତି। ଏଥିରେ ଡିଏଫ୍ ଓ ମନ୍ତ୍ରୀ ସମ୍ପୃକ୍ତ ରହିଥିବା ବିଧାୟକ ଯାହା କହିଛନ୍ତି, କିନ୍ତୁ ଆ ବିଷୟରେ ଆଗକୁ କ'ଣ ହେବ ସରକାର କ'ଣ ପଦକ୍ଷେପ ନେବେ ତାହା ହିଁ ପ୍ରଶ୍ନବାଚୀ।